ଆଜି ଆକ୍ଚୁଆଲି ଦୋକାନ ପୁରା ଫାଙ୍କା, ହେଲା କି? ଲୋକ ଗୋଟେ ବୋଲି କେହି ନାହାନ୍ତି। ସକାଳୁ ଆସିକି ବସିଛି। ରବିବାର ଅଛି, କାହାରି ଗୋଟେ ଦେଖା ନାହିଁ। ଦୋକାନ ଟୋଟାଲ ଫାଙ୍କା। ମୁଁ ଏପଟେ ବସିଛି, ଅଜିତ ସେପଟେ ବସିକି ରିଲ୍ସ ଦେଖୁଛି। ମୁଁ କହିଲା ବେଳକୁ କହୁଛି, ଆଜି ହେଉଛି ରିଲ୍ସ ଡେ। କାମ ତ ନାହିଁ, କ'ଣ କରିବା? ତେଣୁ ଏଇ ହେଉଛି ବର୍ତ୍ତମାନ ଦୋକାନ, ଜେରକ୍ସ ଦୋକାନୀମାନଙ୍କର ଅବସ୍ଥା। କିନ୍ତୁ ବର୍ତ୍ତମାନ ଯୁଆଡ଼େ ବି ଆପଣମାନେ ଯାଆନ୍ତୁ, ଗୋଟିଏ କଥା ଶୁଣିବେ ଯେ ଜେରକ୍ସ ଦୋକାନୀମାନେ ଧନୀ ହେଇଗଲେ, ତାଙ୍କ ପାଖରେ ପ୍ରବଳ ପଇସା। ଖାଲି ତ ସରକାରଙ୍କର ନୂଆ ନୂଆ ଯୋଜନା, ରାତି ପାହିଲେ ତ ସ୍କିମ୍ ଆସିଲା, ଏ କାର୍ଡ଼ ବନାଅ, ସେ କାର୍ଡ଼ ବନାଅ, ଏଟା କର, ସେଟା କର। କିନ୍ତୁ ଦେଖୁନାହାନ୍ତି ଯେ ମ୍ୟାକ୍ସିମମ୍ ଡେର ଆମ ଦୋକାନୀ ये ପୁରା सब क्या ଫାଙ୍କା ପୁରା। देखना पड़ रहा है? अच्छा है मैं अंधा हूँ। ମାଛି ମଶା ବି ଆସୁନାହାନ୍ତି। ଟିକେ ଆଗକୁ ଖାଲି ଗୋଟେ ସାପଟେ ଆସିଥିଲା, ମୁଁ ଦେଖେଇ ପାରିଲିନି, କ୍ୟାମେରା ଅନ୍ ନଥିଲା। ହଠାତ୍ ଗୋଟେ ନାଉ ଟଙ୍କିଆ ସାପ ଗୋଟେ ଆସିଲା, ଡେଇଁ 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 ଆସିଲା। ମୁଁ ଭାବିଲି ଜେରକ୍ସ ଫେରକ୍ସ ଗୋଟେ କରିବ ବୋଧେ, ବୋଧେ ଆଜି ସାପଟା କ'ଣ ଗୋଟେ କାହାକୁ ଗୋଟେ କିଛି ନେଇକି ଆସିଥିବ। ଏ ନା, ସିଏ ହେଲାନି, ଆମେ ଡରିକି ପଳେଇଗଲୁ ପୁଣି। ତେଣୁ ବହୁତ ଟେନସନ୍ ଭାଇ, ବିଶ୍ୱାସ କରିବେନି। ଯାହା ଦୋକାନ କରିବେ କରିବେ, ଜେରକ୍ସ ଦୋକାନ ଟୋଟାଲ୍ କରିବେନି। ଗୋଟେ ଜେରକ୍ସ ହେଲା ଟଙ୍କା ଗୋଟେ ୱାନ୍ ସାଇଡ଼୍। ଆପଣ 10ଟା ଜେରକ୍ସ କରିବେ, 10 ଟଙ୍କା। ଯଦି 12ଟା କି 13ଟା କରିଦେଲେ, ସେ ଲୋକ ଆପଣଙ୍କୁ ସେଇ 10 ଟଙ୍କା ହିଁ ଦେବ। ସେଇଠି ଆମେ 3 ଟଙ୍କା ଲସ୍ କଲେ। ଯଦି 17 କି 18ଟା କରିଦେବେ, ତାହେଲେ 15 ଟଙ୍କା ପାଇବେ, ସେଇଠି 3 ଟଙ୍କା ଲସ୍। ତେଣୁ ଦେଖି ଚାହିଁ ବେପାର କରିବେ, ଦୋକାନ କରିବେ। ମୋ ଭଳିଆ ଜେରକ୍ସ ଦୋକାନ ଟୋଟାଲ୍ କରିବେନି। ପାରିବେ ଯଦି ଗହଣା ଦୋକାନ କରିବେ। ଗହଣା ଦୋକାନରେ ଆପଣଙ୍କୁ ଆଉ ଲୋକ ଟଙ୍କାଟେ ଦେବେନି। 17,000 ଉପରେ, ସବୁବେଳେ ହଜାର ଉପରେ, ଥାଉଜେଣ୍ଡ ଉପରେ କଥାବାର୍ତ୍ତା ସେଠି। ସେଠି ଲୋକ ବାର୍ଗେନିଂ କରିବେନି, କିନ୍ତୁ ପ୍ରେଷ୍ଟିଜ୍ ପଳେଇବ ନା ସେଠି। ସେଭଳିଆ ହେଉଛି କଥା। ତେଣୁ ଦୁଃଖ କଥା ଆଉ କାହାକୁ କହିନି। ବହୁତ କଷ୍ଟ ଜେରକ୍ସ ଦୋକାନ। ଦେଖି କ'ଣ ହେଉଛି। ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଟିକେ ସେୟାର କରିବେ ଆଉ ଚ୍ୟାନେଲ୍ଟିକୁ ଟିକେ ମୋର ସବସ୍କ୍ରାଇବ୍ କରିବେ। ଦୁଃଖଟା ଟିକେ ବୁଝନ୍ତୁ। ଆପାତତଃ ଯଦି ଜେରକ୍ସ ନହେଲେ ନାହିଁ, ଯଦି କିଛି ଅନଲାଇନ୍ରୁ, ସୋସିଆଲ୍ ମିଡ଼ିଆରୁ ଯଦି କିଛି ହୁଏ, ଆପଣଙ୍କୁ ଭଲ ପାଇବା ଯଦି ମିଳେ, ତାହେଲେ ହୁଏତ ଆଗାମୀ ଦିନରେ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏତିକି କହି